ଛାଡ଼ିଗଲା। ଏ ରଞ୍ଜିତ ରାୟର ଗର୍ବ ଅହଙ୍କାର ସବୁ ମାଟିରେ ମିଶିଗଲା। ଯୋଉ ପୁଅଟାକୁ ନେଇ ବାପାଟା ଏତେ ଗର୍ବ କରୁଥିଲା, ସେଇ ପୁଅଟା ବାପାଟାକୁ ଆଜି ଥୁଣ୍ଟା ବରଗଛ ସରେଇ ଦେଲା। ବାପାଟା ବଞ୍ଚି ଥାଉ ଥାଉ ତା ମୁହଁରେ ନିଆଁ ଦେଇଦେଲା। ଆଉ ଝିଅଟାକୁ ପର ଘରେ ଦେଇ ଭାବିଥିଲେ ସୁଖରେ ସଂସାର କରିବ। ସୁଖ ତ ସୁଖ, ଦୁଃଖ ତା ପାଇଁ ଅତି ନିଜର ପାଲଟିଗଲା। ଆଉ ଥାଇ ହବନି। ଭଗବାନ ବୋଧହୁଏ ଚାହୁଁନାହାନ୍ତି ଏ ରଞ୍ଜିତ ରାୟଟା ଆଉ ଏ ଦୁନିଆରେ ବଞ୍ଚି ରହୁ। ପରିସ୍ଥିତି ମାନେ ଆଜି ନିଶ୍ଚୟ ଆତ୍ମହତ୍ୟା କରିବି, ନିଶ୍ଚୟ ଆତ୍ମହତ୍ୟା କରିବି। ଆଉ ଆତ୍ମହତ୍ୟା କରିବା ପୂର୍ବରୁ ଏ ଦୁନିଆର ସବୁ ବାପା ମାନଙ୍କୁ ଜଣେଇଦେବି। ଏ ଦୁନିଆର ବାପା ମାନେ ଆରେ ନିଜ ପୁଅ ଝିଅ ମାନଙ୍କୁ ନେଇ ଗର୍ବ କରନି, ନିଜର ଧନକୁ ନେଇ ଗର୍ବ କରନି। ନହେଲେ ଏ ରଞ୍ଜିତ ରାୟ ପରି ବିଷ ଖାଇ ଆତ୍ମହତ୍ୟା କରିବ। ଆତ୍ମହତ୍ୟା। চুপচাপ শৈব দাও। ତିନିଟା 20 ଖଣ୍ଡେ, ତିନିଟା ପରେ ହେଲାଣି, 3ଟା 20 ଖଣ୍ଡେ କରିବନି। ଆଉ ଥିବ ବୋଧେ ଘଣ୍ଟାଟେ କି ଅଧଘଣ୍ଟା। ଚାରିଟା ବାଜିଲା ଦେଢ଼ ଘଣ୍ଟା। ଆଉ ପୁଅ ଯଦି ଅଯୋଗ୍ୟ ହବ ପାଇଁ ସଞ୍ଚିବ। ରଜତ, ବାପାଟା ବଞ୍ଚି ଥାଉ ଥାଉ ତୁ ତାକୁ ଥୁଣ୍ଟା ବରଗଛ ସଜେଇ ଦେଲୁ। ଆରେ ସବୁ ସମ୍ପତ୍ତି କି ମୋରି ଆଖି ଆଗରେ ସେ ଭୈରବ ଭୁବନ ଆଗରେ ଧରେଇ ଦେଲୁ। ଏ ଦୁନିଆରେ ମୁଁ ଆଉ ବଞ୍ଚି ରହିବା ଲାଭ କଣ? ବାପା, ବାପାର 2ଟି ଶବ୍ଦ, ସେ ଶବ୍ଦର ଅର୍ଥ କଣ ଜାଣିଛୁ ରଜତ? ପାରୁ ବାୟୁ, ପାରୁ ପାଣି। ଗୋଟାଏ ମଣିଷ ବଞ୍ଚିବା ପାଇଁ ଯେମିତି ବାୟୁ ପାଣି ଦରକାର, ସମାଜରେ ଗୋଟାଏ ଛିଡା ହେବା ପାଇଁ ହେଲେ ସେମିତି ଗୋଟାଏ ବାପାର ପରିଚୟ। ଆରେ ସେଇଥିପାଇଁ ପୁରା ପୁରାଣରେ ଲେଖା ଅଛି, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ। ଆଜିକାଲି ସେ ସବୁ ପୁରୁଣା କଥାର କୌଣସି ମୂଲ୍ୟ ନାହିଁ ବାବା। ଟଙ୍କା ସ୍ୱର୍ଗ, ଟଙ୍କା ଧର୍ମ, ଟଙ୍କା ହିଁ ପରମ ତପ। ଆଉ ଟଙ୍କା ଗାଡ଼ି ଗୋଟା ଦିନେ ନିରନ୍ତି ସ୍ୱର୍ଗ ଦେବତା। ନାଇରେ ପାଗଳା, ଟଙ୍କା ଦେଇ ଦୁନିଆର ସବୁ କିଛି ସେ କଥା ଭାବିବାଟା ଭୁଲ। ଟଙ୍କା ଥିଲେ ଦୁନିଆରେ ସବୁ କିଛି ଅଛି ସେ କଥା କେବେ ଭାବିବୁନି। କଥାରେ ପୁରା ଅଛି, ଧନ ଜୀବନ ଯୌବନ ଏସବୁ ଗୋଟାଏ ଗୋଟାଏ ଥାଏ। ରଜତ, ମୋ କଥା ମାନ, ତୁ ଟିକେ ଭଲ ବାଟକୁ ଚାଲି ଆସ ରଜତ। ତୁ ସେ ଭୈରବ ଭୁଜବଳ ସହିତ ଆଉ ମିଳାମିଶା କରନରେ ରଜତ। এইটা ତତେ ତୋ ବାପାର ନିୟମ, এইটা ତତେ ତ ମୋଲା ମାର ନିୟମ, ଆଉ এইটা ତତେ ପ୍ରଭୁ ଜଗନ୍ନାଥଙ୍କର ନିୟମ।
ବଞ୍ଚି ଥାଉ ଥାଉ ତୁ ଯେତେବେଳେ ଆମ ଘରେ ନିଆଁ ଦେଇଛୁ ନାଇଁ ବାପା ନାଇଁ କଥାଟା ଆଉ ବଞ୍ଚି ରହିବା ଲାଭ କ'ଣ? ନାଇଁ ବାପା ନାଇଁ ଏଇଟା ତ ଆରେ ଗୋଟାଏ ବାପା ମୁହଁରେ ତା ପୁଅଟା ନିଶ୍ୱାସ ଖାଇ ଛଟପଟ ଦେଇ ମରିବ। ଗୋଟାଏ ବାପାକୁ ନାଇଁ ବାପା ନାଇଁ ତମର କିଛି ହବନି ଚାଲ ମୁଁ ତମକୁ ହସ୍ପିଟାଲ ନେଇଯିବି ବାପା ତମକୁ ହସ୍ପିଟାଲ ନାଇରେ ରଜ ମତେ ହସ୍ପିଟାଲ ନେଇଗଲେ ମୁଁ ଆଉ ରହିବିନି। ନାଇଁ ବାପା ନାଇଁ ମରିବା ପୂର୍ବରୁ ମୁଁ ତତେ କେଇଟା କଥା ଦଉଛି କୁହ ବାପା କୁହ ତମର ସବୁ କଥା ମୁଁ ରଖିବି ତୁ ସେ ଭୈରବ ଭୁଜବଳ ଠାରୁ ପ୍ରତିଶୋଧ ନେବୁ ରଜ। ନିଶ୍ଚୟ ପ୍ରତିଶୋଧ ନେବି ବାପା ମୁଁ ନିଶ୍ଚୟ ପ୍ରତିଶୋଧ ନେବି ତୋ ତୋ ଭଉଣୀ ଶାଶୁ ଘରକୁ ଯାଇ ତା ବାପା ଟିକେ ବୁଝାସୁଝା କରିବୁ। ବାପା ମୁଁ ଆଉ ବଞ୍ଚିବିନି ରେ ନାଇଁ ବାପା ନାଇଁ ରାଜା ମୁଁ ଆଉ ବଞ୍ଚିବିନି ମୋ ମୁଣ୍ଡ ବାପା ଦେଖ